ଫ୍ରେଣ୍ଡ, ଜୟ ଜଗନ୍ନାଥ। ଅସ୍ମିତା ମିଷ୍ଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ପୋଇପତ୍ର ବରା କରି ଦେଖେଇବି। ମୁଁ ସେଥିପାଇଁ ନେଇଛି ପୋଇପତ୍ର, କଞ୍ଚା ଲଙ୍କା, ରସୁଣ, ଅରୁଆ ଚାଉଳ ବତୁରେଇକି ନେଇଛି, 2 ଚାମଚ ବେସନ, ଗୋଟା ଜିରା ଆଉ କିଛି ପିଆଜକୁ କାଟିକି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ବତୁରେଇକି ରଖିଥିବା ଚାଉଳକୁ ମୁଁ ଗ୍ରାଇଣ୍ଡ କରି ନେଉଛି। ହଁ, ଭିଡ଼ିଓଟିକି ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚାଉଳରେ ଗୋଟା ଜିରା, ରସୁଣ, କଞ୍ଚା ଲଙ୍କା ଦେଇକି ଭଲ ଭାବରେ ପେଷ୍ଟ ବନେଇ ନିଅନ୍ତୁ। ଚାଲନ୍ତୁ, ଏବେ ପୋଇପତ୍ରକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଦେଖନ୍ତୁ, ମୁଁ ସବୁ ପୋଇପତ୍ରକୁ ଭଲ ଭାବରେ କାଟି ନେଉଛି। ମୁଁ ଏତେ ସ୍ପିଡ଼ କାଟୁନି, ମୁଁ ଭିଡ଼ିଓକୁ ସ୍ପିଡ଼ କରିଦେଇଛି। ମୁଁ ଏଠି ବାଟି ରଖିଛି ଯେଉଁ ଚାଉଳ ଆଣକୁ ଗୋଟେ ପାତ୍ରରେ କାଢ଼ୁଛି। ତା ଦେହରେ ରଖିଥିବା ବେସନ ପକାଇ ଦେଉଛି। କାଟି ରଖିଥିବା ପିଆଜ ପକାଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତାପରେ କାଟି ରଖିଥିବା ପୋଇ ପତ୍ରକୁ ପକାଇ ଭଲ ଭାବରେ ମିଶାଇ ନେଉଛି। ଆ ଦେହରେ ଆପଣ ଆଗେ ପାଣି ଦେବେନି, ଆଗେ ଭଲ ଭାବରେ ଗୋଳେଇବେ। ଯଦି ପାଣି ଦରକାର ପଡ଼ିଲା, ତାହେଲେ ଦେବେ। ଦେଖନ୍ତୁ, ମୋ ବ୍ୟାଟର ହେଇଗଲାଣି। ଏବେ ମୁଁ ତା ଦେହରେ ଦୁଇଟା ବଡ଼ ସିଝା ଆଳୁକୁ ଚକଟି ନେଉଛି। ଆଳୁ ପକାଇଲେ ପୋଇପତ୍ର ବରା ବହୁତ ଟେଷ୍ଟ ଲାଗିଥାଏ। ଅପସନ୍, ଆପଣ ଆଳୁ ନ ପକାଇଲେ ବି ଚଳିବ। ତାପରେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବେ। କଡ଼େଇ ଗରମ ହେଇଗଲା ପରେ ସେଥିରେ କିଛି ତେଲ ଆଡ଼୍ କରିବେ। ତାପରେ ବରା ସେପ୍ରେ ତାୱାରେ ଦେଇଦେବେ। ଏମିତି କଲେ ଆପଣଙ୍କର କମ୍ ତେଲ ଖର୍ଚ୍ଚ ହେଇଥାଏ। ଏଇଭଳି ଭାବରେ ଦେଇଦେଉଛି। ତାକୁ ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିବେ। ଆଉ ଟିକେ ହାଫ୍ ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଏବେ ଓଲଟ ପାଲଟ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣ ଏମିତି ମୋ ପ୍ରୋସେସ୍ରେ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଗରମା ଗରମ ଭାତରେ ଆକୁ ଆପଣ ଖାଇପାରିବେ। କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।